ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ସାଗରିକା। ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୋଟଳ ଆଳୁର ମସଲା ଭଜାର ରେସିପି ଗୋଟିଏ ଆଣିଛି। ଯଦି ଏ ରେସିପିଟି ବନେଇବାର ଅଛି, ସମସ୍ତଙ୍କୁ ଖୁଆଇବାର ଅଛି, ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ। ଚାଲନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ ତେଲ ଦେଇଦେଇ ତାକୁ ଗରମ ହେବାକୁ ଛାଡ଼ିଦେଲି। ଏଇଠି ପୋଟଳ ଦେଇଦେଲି। ପୋଟଳକୁ ଆମେ ଟିକେ ଭାଜିଦେବା। ଏଇଠି ଦେଖନ୍ତୁ, ଭାଜି ହେଇଗଲା। ତାକୁ ମୁଁ ସାଇଡ଼୍ରେ ରଖି ଚାଲନ୍ତୁ, ଆଳୁଟାକୁ ସିଝେଇକି ଗୋଟେ ଆଳୁ ରଖିଥିଲି, ତାକୁ ବି ଚାଲନ୍ତୁ ଭାଜିଦେବା ଟିକେ ତେଲରେ। ତାକୁ ବି ଚାଲନ୍ତୁ, ଭାଜି ହେଲା ପରେ ସାଇଡ଼୍ରେ ରଖିବା। ଏଇଠି ଦେଖନ୍ତୁ, ସେଇ କଡ଼େଇରେ ତେଲ ଦେଇଦେଲି ଆଉ ପିଆଜ ଗୋଟେ କାଟିକି ରଖିଥିଲି, ପିଆଜକୁ ଦେଇଦେଲି। ପିଆଜକୁ ଟିକେ ଭାଜି ହେବାକୁ ଛାଡ଼ିଦେଲି। ଏଇଠି ଦେଖନ୍ତୁ, ପିଆଜଟା ଭାଜି ହେଇଗଲା। ଏଇଥିରେ ଆମେ ସେ ପିଆଜରେ ପୋଟଳ ଦେଇଦେଲି। ପୋଟଳରେ ଲୁଣ, ହଳଦୀ, ଚିଲି ପାଉଡ଼ର ଦେଇକି ଭଲସେ ଟିକେ ଗୋଳେଇ ଦେବେ। ଗୋଳେଇ ଦେଇକି ଟିକେ ହେଇଗଲା ପରେ ଆମେ କ'ଣ କରିବା? ମସଲା ଦେଇଦେବା। ମସଲାରେ ମୁଁ କ'ଣ କରିଛି? ସୋରିଷ, ଜିରା ଆଉ ରସୁଣ ଦେଇକି ତାକୁ କ'ଣ କରିଛି? ଗ୍ରାଇଣ୍ଡ କରିଦେଇଛି। ଆପଣମାନେ ଚାହିଁଲେ ଏଇଥିରେ କ'ଣ କରିବେ, ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ଟିକେ ମସଲା କଷି ହେଇଗଲା ପରେ ଆମେ ଆଳୁ ଦେଇଦେବା। ଆଳୁ ପରେ ପରେ ଆମେ ଟମାଟୋ ଦେଇଦେବା। ଟମାଟୋ ଦେଇଦେଇକି ତାକୁ ଦେଖନ୍ତୁ, ଭଲସେ ଆମେ କଷିଦେବା। ଏଇଠି ଦେଖନ୍ତୁ, କଷି ହେଇକି ଆମର ପୁରା ରେଡ଼ି ହେଇଗଲାଣି ପୋଟଳ ଆଳୁ ଭଲତି। ଏଇଟା ବହୁତ ଟେଷ୍ଟ ଲାଗେ। ଯଦି ଏ ରେସିପିଟି ବନେଇବାର ଅଛି ନା, ବନେଇବାର ଅଛି, ପ୍ଲିଜ୍ ପ୍ଲିଜ୍ ଦେଖିନିଅନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, thanks for watching. Om Sai Ram.